ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା। ଆଜିର କାହାଣୀ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ଫୁଲେଇ ବେଙ୍ଗ। ଗୋଟିଏ ଜାଗାରେ କେତୋଟି ବେଙ୍ଗ ବସି କଥା ହେଉଥାନ୍ତି। ଏହି ସମୟରେ ଗୋଟିଏ ହାତୀ ସେହି ବାଟ ଦେଇ ଗଲା। ହାତୀ ବହୁତ ବଡ଼ ଦେଖାଯାଉଥିଲା ଏବଂ ବେଙ୍ଗମାନେ ହାତୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଫୁଲେଇ ବେଙ୍ଗ ନିଜକୁ ବଡ଼ ବୋଲି ଭାବୁଥିଲା। ସେ ଫୁଲିଗଲେ ହାତୀଠାରୁ ବଡ଼ ହୋଇଯିବ ବୋଲି କହିଲା। ଅନ୍ୟ ବେଙ୍ଗମାନେ ତା କଥାକୁ ବିଶ୍ୱାସ କଲେ ନାହିଁ। ତାହା ଦେଖି ଫୁଲେଇ ବେଙ୍ଗର ରାଗ ହେଲା। ଫୁଲେଇ ବେଙ୍ଗ ନିଜର ପେଟକୁ ଫୁଲାଇଲା। ସେ ଯେତେ ଫୁଲେଇଲେ ମଧ୍ୟ ହାତୀଠାରୁ ବଡ଼ ଦେଖାଗଲା ନାହିଁ। ଅନ୍ୟ ବେଙ୍ଗମାନଙ୍କ ମନ ମାନିଲା ନାହିଁ। ଫୁଲେଇ ବେଙ୍ଗ ତାହାର ପେଟକୁ ଆହୁରି ବେଶୀ ଫୁଲାଇଲା। ପେଟ ବେଶୀ ଫୁଲିଯିବାରୁ ତାହା ଫାଟିଗଲା। ଫୁଲେଇ ବେଙ୍ଗ ମରିଗଲା। ତେଣୁ ନିଜକୁ ନିଜେ ବଡ଼ ବୋଲି ଭାବିବା ଠିକ୍ ନୁହେଁ।